ଲାଇବତି କାକା ଆମେ ଲୁଚ କାଲି ଖେଳୁଥିଲୁ ତ ମୁଁ ଏଠି ଲୁଚିଥିଲି ମୁଁ ଦାଉତି ଯା ହଉ ଏଥିରେ ନଡେ ଭିତରେ ରହିଲେ ମତେ ଆଉ କିଏ ଦେଖିପାରିବେନି। ହଏ ବଂଶୀ କାକା ତୁମକୁ କଣ ମଣିଷ ଦେଖା ଯାଉନାହାନ୍ତି? ନନ୍ଦେ ଭିତରେ ନ ଦେଖି ଗାଈର ଖାଦ୍ୟ ସବୁ ନଜଳି ଚାଲିଛ। ଯଦି ମୁଁ ନହୋଇ କଙ୍କଡା ବିଛା କି ମୂଷା କି ଅନ୍ୟ ବିଷାକ୍ତ ଜୀବ ହେଇଥାନ୍ତା ତାକୁ ଖାଦ୍ୟରେ ଗୋଳେଇ ଗାଈ ତ ଖାଇ ଦେଇଥାନ୍ତା। ଗାଈର କଣ ଅବସ୍ଥା ହେଇଥାନ୍ତା? ଆରେ ମୋ ଗାଈ ମୁଁ ବୁଝିବି। କିଏ ଆସି ଘାସ ଗଦା ପାଖେ ଲୁଚିଛି ତ କିଏ ଆସି ଗୋରୁ କୁଣ୍ଡରେ ପଶି ଯାଉଛି। ମୋ ବାଡ଼ିଟାକୁ କଣ ଖେଳ ପଡିଆ ଭାବିଛେ ନା କଣ? ଆରେ ଯାଉଛ ନା ନାଇଁ ମ ଆଣିଲ।